ପାଣି କେଉଁଠି ଅଧିକ କେଉଁଠି କମ୍ ଭାଗ ଏକ ଭୀମା ସଂଘର କାହାଣୀ ପ୍ରସ୍ତାବନା ଏହି ଭିଡ଼ିଓରେ ଆମେ ଦେଖିବା ଯେ କିପରି ଭୀମା ସଂଘର ପିଲାମାନେ ଗାଁର ପାଣିର ସମସ୍ୟା ଦୂର କଲେ। ଆଜି ଶନିବାର, ତେଣୁ ବିଟୁର ସ୍କୁଲ ବି ଛୁଟି ଅଛି। ତେଣୁ ବିଟୁ ଆରାମରେ ଶୋଇ ଡେରିରେ ଉଠିଛି। ବିଟୁ, ଆଜି ତୁମେ ଏତେ ଡେରିରେ ଉଠିଲ, ଶୀଘ୍ର ଗାଧେଇ ପଡ଼, ମୁଁ ଖାଇବା ପରଷି ଦେଉଛି। ଠିକ୍ ଅଛି ମା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଆରେ, ଇଏ କ'ଣ ହେଲା? ମା, ପାଇପ୍ରେ ପାଣି ଆସୁନି, ଏବେ ମୁଁ କେମିତି ଗାଧେଇବି? ହଁ, ବୋଧହୁଏ ଟାଙ୍କିରୁ ପାଣି ଶେଷ ହେଇଗଲା, ତେଣୁ କହୁଛି ଶୀଘ୍ର ଉଠି ପଡ଼ୁଥା, କେଜାଣି ପାଣି କେତେବେଳେ ଆସିବ। କେବେ ତୁମ ଘରେ ଏମିତି ପାଣିର ସମସ୍ୟା ହୋଇଛି କି? ସେତେବେଳେ ତୁମେ କ'ଣ କଲ? ଆରେ ବିଟୁ, ତମ ଚୁଟି ତ ସମ୍ପୂର୍ଣ୍ଣ ଧଳା ହେଇଗଲାଣି। ଦେଖ ନା ଜେଜେ, ଟାଙ୍କିରୁ ପାଣି ସରି ଯାଇଛି। ଯଦି ୱାଟର ପାର୍କରେ ଯାଇ ଦେଖିବି ଯେ ସେଠାରେ ବି ପାଣି ସରିଯାଇଛି, ତାହେଲେ କ'ଣ ହବ? ୱାଟର ପାର୍କ? ହଁ ଜେଜେ, ଆମ ସ୍କୁଲରୁ କାଲି ୱାଟର ପାର୍କ ନେଇକି ଯାଉଛନ୍ତି। ଆଚ୍ଛା, ତମେ କେବେ ଚିନ୍ତା କରିଛ ବିଟୁ, ୱାଟର ପାର୍କରେ ଖେଳିବା ପାଇଁ କେତେ ପାଣି ରହିଥାଏ? କିନ୍ତୁ ବିଭିନ୍ନ ସ୍ଥାନରେ ପିଇବା ପାଇଁ ମଧ୍ୟ ପାଣି ମିଳେ ନାହିଁ। ବିଟୁ ଏହା ବିଷୟରେ କେବେ ବି ଚିନ୍ତା କରିନଥିଲା। ତୁମେ କେବେ ଏହି ବିଷୟରେ ଚିନ୍ତା କରିଛ ଯେ ୱାଟର ପାର୍କରେ ଖେଳିବା ପାଇଁ ଏତେ ପାଣି କେଉଁଠୁ ଆସିଥାଏ? ଜେଜେବାପା, ଯେଉଁଠାରେ ପାଣି ଏତେ କମ୍ ହୋଇଥାଏ ସେଠାରେ ଲୋକଙ୍କୁ ପାଣି କିପରି ମିଳିଥାଏ? ବିଟୁ, ଯେଉଁଠାରେ ପାଣିର ବହୁତ ଅଭାବ ରହିଥାଏ ସେଠାରେ ସରକାର ପାଣି ପାଇଁ ପାଣି ଟ୍ୟାଙ୍କର ବନ୍ଦୋବସ୍ତ କରିଥାନ୍ତି। ସେଥିରୁ ଲୋକମାନଙ୍କର ଦୈନନ୍ଦିନ ଆବଶ୍ୟକତା ପାଇଁ ପାଣି ମିଳିଥାଏ। ତାପରେ ତାଙ୍କର ଆଉ କୌଣସି ଅସୁବିଧା ହେବ ନାହିଁ ନା ଜେଜେ? ତାଙ୍କୁ ଆରାମରେ ନିଜ ଆବଶ୍ୟକତା ପାଇଁ ପାଣି ମିଳିଯାଉଥିବ। ନାହିଁ ବିଟୁ, ଏହି ପାଣି ଏତେ ସହଜରେ ମିଳିନଥାଏ। ପାଣି ପାଇଁ ତାଙ୍କୁ ଟ୍ୟାଙ୍କର ନିକଟରେ ଘଣ୍ଟା ଘଣ୍ଟା ପର୍ଯ୍ୟନ୍ତ ଲାଇନରେ ଛିଡ଼ା ହୋଇ ନିଜର ନମ୍ବର ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଥାଏ। ବେଳେବେଳେ ସେମାନଙ୍କର ନମ୍ବର ଆସିବା ପୂର୍ବରୁ ପାଣି ସବୁ ସରିଯାଇଥାଏ। ଜେଜେ, ଗୋଟିଏ ଦିନ ମୋ ସ୍କୁଲରେ ମଧ୍ୟ ପାଣିର ନଳ ଖରାପ ହୋଇଯାଇଥିଲା, ତେଣୁ ସ୍କୁଲକୁ ପାଣି ଟ୍ୟାଙ୍କର ଡାକିବାକୁ ପଡ଼ିଥିଲା। ହଁ ବିଟୁ, ଆମ ଦେଶରେ ପାଣିର ସମସ୍ୟା ବହୁତ, ଏବଂ ଏହାକୁ ଦୂର କରିବାକୁ ହେଲେ ଆମେ ସମସ୍ତେ ଚେଷ୍ଟା କରିବା ଦରକାର। କିନ୍ତୁ ଜେଜେବାପା, ମୁଁ ଏଥିପାଇଁ କ'ଣ କରିପାରିବି? ମୁଁ ତ ଏବେ ଛୋଟ ପିଲା। କେବେ ତୁମେ ପାଣି ସମସ୍ୟା ଦୂର କରିବା ପାଇଁ କେବେ କୌଣସି ଉଦ୍ୟମ କରିଛ କି? କ'ଣ କରିଥିଲ? ବିଟୁ, ତମ ବୟସର ପିଲାମାନେ ହିଁ ଏହି ସମସ୍ୟା ଦୂର କରିପାରିବେ। ତାହା କେମିତି ଜେଜେବାପା? ଆଚ୍ଛା ବିଟୁ, ମୁଁ ତୁମକୁ ଗୋଟିଏ କାହାଣୀ କହୁଛି। କାହାଣୀ ଶୁଣାନ୍ତୁ। ଏହା ହେଉଛି ଭୀମା ସଂଘର କାହାଣୀ। ବହୁ ବର୍ଷ ତଳେ କର୍ଣ୍ଣାଟକର ହୋଲଗୁଣ୍ଡି ଗାଁରେ ପାଣିର ବହୁତ ଅଭାବ ଦେଖାଦେଲା। କେବଳ ବର୍ଷା ଋତୁରେ ହିଁ ଲୋକଙ୍କୁ ପାଣି ମିଳିପାରୁଥିଲା, ତେଣୁ ଜମିରେ ଆଦୌ ପାଣି ନଥିଲା, ଆଉ କୂଅ ପୋଖରୀ ମଧ୍ୟ ସବୁ ଶୁଖିଯାଇଥିଲା, ଯାହାଫଳରେ ପିଇବା ପାଣିର ସମସ୍ୟା ଦେଖାଦେଲା। ପିଲାମାନେ ମଧ୍ୟ ଚିନ୍ତାରେ ପଡ଼ିଗଲେ। ଏହି ଗାଁରେ ପିଲାମାନଙ୍କର ଏକ ସଂଘ ଥିଲା, ଏହି ସଂଘର ନାଁ ଥିଲା ଭୀମା ସଂଘ।
ଭୀମା ସଂଘର ପିଲାମାନେ ଏହି ସମସ୍ୟା ବିଷୟରେ ବୟସ୍କମାନଙ୍କ ସହ ଆଲୋଚନା କଲେ। ଏଥିରୁ ସେମାନେ ଜାଣିବାକୁ ପାଇଲେ ଯେ ଗାଁରେ ଏହି ସମସ୍ୟା ପୂର୍ବରୁ ନଥିଲା, କାରଣ ପୂର୍ବରୁ ଗାଁରେ ପାହାଡ଼ ଉପରେ ଥିବା ଟାଙ୍କିରେ ବର୍ଷା ପାଣି ଭରି ରହୁଥିଲା, ସେଥିରେ କେବେ ବି ପାଣି କମୁନଥିଲା। ସେଠାରେ ବିଭିନ୍ନ ପ୍ରକାରର ମାଛ ମଧ୍ୟ ରହୁଥିଲେ, କିନ୍ତୁ ଧୀରେ ଧୀରେ ସେହି ପାଣି ଟାଙ୍କିରେ ଫାଟ ସୃଷ୍ଟି ହେଲା ଆଉ ବର୍ଷା ଦିନେ ସେଥିରେ ପାଣି ଜମା ହୋଇ ରହିପାରିଲା ନାହିଁ, ଆଉ ବହୁଦିନ ଧରି ବ୍ୟବହାର ନହେବା କାରଣରୁ ତାହା ଅପରିଷ୍କାର ହୋଇଯାଇଥିଲା। ଭୀମା ସଂଘର ପିଲାମାନେ ଗାଁର ଏହି ସମସ୍ୟା ଦୂର କରିବାକୁ ଚାହୁଁଥିଲେ, ତେଣୁ ସେମାନେ ପାହାଡ଼ ଉପରେ ଚଢ଼ିଲେ ଏବଂ ଟାଙ୍କିକୁ ଭଲ ଭାବରେ ପରିଷ୍କାର କରିଦେଲେ। ତାପରେ ଟାଙ୍କିର ମରାମତି କଲେ। ଏବେ ଟାଙ୍କି ଠିକ୍ ହୋଇଗଲା। ବର୍ଷା ହେବା ମାତ୍ରେ ଧୀରେ ଧୀରେ ସେଥିରେ ପାଣି ଭରିବାକୁ ଲାଗିଲା ଏବଂ 2-3 ବର୍ଷ ମଧ୍ୟରେ ପାଣିରେ ଭରିଗଲା, ଏବଂ ତାପରେ ଏହି ପାଣିରେ ମାଛ ବି ରହିବାକୁ ଲାଗିଲେ। ଏହି ଟାଙ୍କିରେ ପାଣି ଜମା ହେବା ଆରମ୍ଭ ହେବା ମାତ୍ରେ ଗାଁ ପୋଖରୀ ମଧ୍ୟ ଶୁଖିଲା ନାହିଁ ଏବଂ ଗାଁ ଚାରିପଟେ ଜମିରେ ସବୁ ଜିମା ଭରି ଯାଇଥିଲା। ଆଉ ଏହିପରି ଭାବରେ ଗାଁର ପାଣିର ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଗଲା। ଆରେ ବିଟୁ, ଏହିସବୁ ଛୋଟ ଛୋଟ ପିଲାମାନେ ହିଁ କରିଥିଲେ। ଏକଥା ଶୁଣି ବିଟୁ ମନେ ମନେ ପଣ କଲା ଯେ ସେ ପାଣି ସମସ୍ୟା ଦୂର କରିବା ପାଇଁ କିଛି ନା କିଛି କରିବ। କ'ଣ ତୁମେ ବିଟୁକୁ କହିପାରିବ ସେ ପାଣିର ସମସ୍ୟା ଦୂର କରିବା ପାଇଁ କ'ଣ କ'ଣ କରିବା ଦରକାର? ବିଟୁ, ଭୀମା ସଂଘ ନିଜ ଗାଁକୁ ପାଣି ନେଇ ଆସିଲେ, ଆଉ ଏଠି ଆମ ନଳରେ ବି ପାଣି ଆସିଗଲାଣି। ଯାଅ, ଏବେ ଗାଧେଇ ପଡ଼। ବିଟୁ ଗାଧୁଆ ଘରେ ଗାଧେଇବାକୁ ଲାଗିଲା, ଆଉ ସେ ସାବୁନ ଲଗାଇଲା ବେଳେ ନଳର ପାଣିକୁ ବନ୍ଦ କରିଦେଲା, କିନ୍ତୁ ତାର ଗୀତ ଗାଇବା ବନ୍ଦ ହେଲା ନାହିଁ। ତୁମେ ତୁମ ଘରେ ପାଣି ସଞ୍ଚୟ କରିବା ପାଇଁ କ'ଣ କ'ଣ କରୁଛ? ସାରାଂଶ, ଏହି ଭିଡିଓରେ ଆମେ ଦେଖିଲେ ଯେ ଭୀମା ସଂଘର ପିଲାମାନେ କିପରି ଭାବରେ ଗାଁରେ ପାଣିର ସମସ୍ୟାକୁ ଦୂର କଲେ। ପରବର୍ତ୍ତୀ ଭିଡିଓରେ ଆମେ ଦେଖିବା ଅପରିଷ୍କାର ପାଣି ଯୋଗୁଁ ଆମର କ'ଣ କ'ଣ କ୍ଷତି ହୋଇଥାଏ ଏବଂ ଅପରିଷ୍କାର ପାଣିରୁ ହେଉଥିବା ରୋଗରୁ ଆମେ କିପରି ରକ୍ଷା ପାଇପାରିବା।